ଡିଆର୍ଡିଓର ଗୁପ୍ତ ତଥ୍ୟକୁ ଯୋଉ ବିଦେଶୀ ଏଜେଣ୍ଟ ହାତରେ ଦେଉଥିଲେ ଯୋଉ ପାଞ୍ଚ ଜଣ କଥା କୁହାଯାଉଥିଲା ସେ ପାଞ୍ଚ ଜଣଙ୍କୁ ଯେତେବେଳେ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଜି ରିମାଣ୍ଡ ଅବଧି ପୂରିଛି ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଇଏ ହେଉଛି ସେହି ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ସ୍ୱତନ୍ତ୍ର ଗାଡ଼ି ଯୋଗେ ଏ ପାଞ୍ଚ ଜଣଙ୍କୁ ଆଜି ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସି କି ଦେଶ ଦ୍ରୋହ କାମ କରୁଥିଲେ ସେମାନେ ତ ଏହାକୁ ନେଇକି ସେମାନେ ସାତ ଦିନିଆ ରିମାଣ୍ଡରେ ସେମାନଙ୍କୁ କ୍ରାଇମବ୍ରାଞ୍ଚ ନେଇଥିଲା ସେ ଏବଂ ବିଭିନ୍ନ ଦିଗ କେଉଁ କେଉଁ ତଥ୍ୟ ଏମାନେ ପ୍ରଘଟ କରୁଥିଲେ ପଇସା କାହା କାହା ଆକାଉଣ୍ଟକୁ ଆସୁଥିଲା ଏବଂ ଏ ଯେଉଁ ହନି ଟ୍ରାପ୍ର ଶିକାର ହୋଇକି ତଥ୍ୟ ଗୁପ୍ତ ତଥ୍ୟ ସବୁ ଦେଉଥିଲେ ବୋଲି କୁହାଯାଉଥିଲା ସେ ସମ୍ପର୍କରେ ସମ୍ପୂର୍ଣ୍ଣ କଥା କ୍ରାଇମବ୍ରାଞ୍ଚ ଏବଂ ଅନ୍ୟାନ୍ୟ ଯେଉଁ ଟିମ୍ କଥା କହିବା କି ବାୟୁସେନାର ଏକ ତିନି ଜଣିଆ ଟିମ୍ ତା ସହିତ ଏନ୍ଆଇଏରେ ଯେଉଁ କଥା କୁହାଯାଉଥିଲା ନେଇଥିଲା ଏବଂ ସମସ୍ତେ ସହାୟତା ନେଇଥିଲା ଆଜି ତାର ଡିମାଣ୍ଡ ଅବଧି ପୂରିଛି ରିମାଣ୍ଡ ଅବଧି ଏବଂ ତାଙ୍କୁ ଆଜି ଦେଖାଯାଉଛନ୍ତି ଏ ଯେଉଁ ଚିତ୍ର ଯିଏକି ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ସ୍ୱତନ୍ତ୍ର ଟିମ୍ ଅଛି ଆଜି ସେ ପାଞ୍ଚ ଜଣଙ୍କୁ ଆଣିଛନ୍ତି ଏବଂ ଏଇଠାରେ ଯେଉଁ କଥା କୁହାଯାଉଛି ଆଜି ତାଙ୍କୁ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ପ୍ରଡ୍ୟୁସ୍ ମଧ୍ୟ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଜେଲ୍ ହାଜତକୁ ପଠାଯିବ ଏବଂ ଯେଉଁ କଥା କୁହାଯାଇଥିଲା କି ଆଉ ଅଧିକ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ କଥା କୁହାଯାଉଛି ଆଉ ଅଧିକ ରିମାଣ୍ଡ ନେବ କି ନାହିଁ ଏସବୁ ବିଷୟରେ ମଧ୍ୟ ଅଧିକ ଖୋଳତାଡ଼ ବା ତର୍ଜମା ମଧ୍ୟ ଚାଲିଛି ତ ଆପଣ ଦେଖୁଥିବେ ଏ ହେଉଛି ସିଧାସଳଖ ଚିତ୍ର ବାଲେଶ୍ୱର ମୁଖ୍ୟ ଜିଲ୍ଲା ଦୌରା ଜଜ୍ର କଥା ଯଦି ଆମେ କହିବା ତ ସେମାନେ ଦେଖୁଛନ୍ତି ସମସ୍ତ ଯେଉଁ ପାଞ୍ଚ ଜଣ ଅଛନ୍ତି ଯେଉଁ ପାଞ୍ଚ ଜଣ କଥା କହୁଥିଲେ ହେମନ୍ତ ମିସ୍ତ୍ରୀ କଥା କୁହନ୍ତୁ ବସନ୍ତ ବେହେରା କଥା କୁହନ୍ତୁ ଶେଖ୍ ମୁସାଫିର କଥା କୁହନ୍ତୁ ତ ଏ ସମସ୍ତଙ୍କୁ ଆଜି କ୍ରାଇମବ୍ରାଞ୍ଚ କୋର୍ଟକୁ ଆଣିଛି ଏବଂ ତାଙ୍କୁ ତା ପରବର୍ତ୍ତୀ ସମୟରେ ଆଜି ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ମଧ୍ୟ ଯେଉଁଭଳି କୁହାଯାଉଛି ଯିଏକି ତାଙ୍କୁ ଏଠି ପ୍ରଡ୍ୟୁସ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେମାନଙ୍କୁ ଯେଉଁ ଜିଲ୍ଲା ଯେଉଁ ଜେଲ୍ ଅଛି ସେ ଜେଲ୍ ହାଜତକୁ ମଧ୍ୟ ପଠାଇ ଦିଆଯିବ ଏଭଳି ଭାବେ ଦେଖୁଛନ୍ତି କିଛି ସମୟ ଯେଉଁ ଆମେ କହୁଥିଲୁ ରାସ୍ତାରୁ ଯେତେବେଳେ ସେମାନଙ୍କୁ ଆମେ ଭେଟିଥିଲୁ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ସମସ୍ତେ ଆସିଥିଲେ ଏବଂ ଦେଖୁଛନ୍ତି ସ୍ୱତନ୍ତ୍ର ପୁରା ସ୍ପେଶାଲ ଯେଉଁ ଟିମ୍ ଅଛନ୍ତି ତା ସହିତ ପୁରା କଡ଼ା ସୁରକ୍ଷା ମଧ୍ୟରେ ସେ ଯେ ପାଞ୍ଚ ଜଣଙ୍କୁ ଅଣାଯାଇଛି ଏବଂ ଆଜି ଜିଲ୍ଲା ଦୌରା ଜଜ୍ ଯେଉଁ ଅଛନ୍ତି କୋର୍ଟ ଯେଉଁ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ବାଲେଶ୍ୱର ଜେଲ୍କୁ ପଠାଯିବ ଏବଂ ଏନେକି ଆପଣ ଦେଖୁଛନ୍ତି ଏ ଯେଉଁ ପାଞ୍ଚ ଜଣଙ୍କର ସିଧା ସଳଖ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ସେଇ ଯେଉଁ ପାଞ୍ଚ ଜଣ ଯିଏକି ଏ ଯେଉଁ ଦେଶର ଗୁପ୍ତ ତଥ୍ୟକୁ ଡିଆର୍ଡିଓର ଗୁପ୍ତ ତଥ୍ୟକୁ ଏମାନେ ବିଦେଶୀ ଏଜେଣ୍ଟ ବା ବିଦେଶୀ ଲୋକଙ୍କୁ ବା ବିଦେଶ ହାତରେ ଦେଉଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଇଣ୍ଟେଲିଜେନ୍ସ ବ୍ୟୁରୋ ସେଥିରୁ ଖବର ପାଇକି ସେମାନେ ତ ଜିଲ୍ଲା ଯେଉଁ ଅଛନ୍ତି ଯେଉଁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ତାଙ୍କୁ କୁହାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗୋଟେ ଗଠନ କରାଯାଇଥିଲା ଏବଂ ଗଠନ କରାଯିବା ପରେ ଜଣଙ୍କ ପରେ ଏମିତି ପାଞ୍ଚ ଜଣଙ୍କ ପରେ ଜଣେ ଏମିତି ପାଞ୍ଚ ଜଣ ଧରା ପଡ଼ିଥିଲେ ଏବଂ ସେମାନଙ୍କୁ କି କି ତଥ୍ୟ ସେମାନେ ସବୁ ଦେଉଥିଲେ କେଉଁଠି ଦେଉଥିଲେ କାହା ସହିତ ଦେଉଥିଲେ ଏବଂ ଟ୍ରାନ୍ଜାକ୍ସନ୍ ଯେଉଁ ପଇସା କଥା କୁହାଯାଉଥିଲା ବିଦେଶରୁ ଦୁବାଇରୁ ଯେଉଁ ପଇସା ଆସୁଥିଲା ସେ ପଇସା ମଧ୍ୟ ସେମାନେ କାହା କାହା ଆକାଉଣ୍ଟକୁ ଆସୁଥିଲା ଏସବୁ କଥା ନେଇକି ମଧ୍ୟ ସେମାନେ ପ୍ରାୟ ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ଅଛି ସେ ସ୍ୱତନ୍ତ୍ର ଭାବେ ସେମାନଙ୍କୁ ପଚରା ଉଚରା ଏବଂ କରିଛି ଏବଂ ଯେଉଁ କେଉଁ କେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏମାନେ ସବୁ ଦେଉଥିଲେ ଏବଂ କେବଳ ଫଟୋ ଭିଡ଼ିଓ ଦେଉଥିଲେ ନା ଅନ୍ୟ କୌଣସି କଥା କୁହାଯାଉଥିଲା ସେମାନେ ମଧ୍ୟ ଏସବୁ କଥା ଥିଲେ ଏସବୁ ନେଇକି କ୍ରାଇମବ୍ରାଞ୍ଚ ଯେଉଁ ସାତ ଦିନିଆ ରିମାଣ୍ଡରେ ନେଇଥିଲା ତ ତାକୁ ନେଇକି ଇଏ କରୁଥିଲେ ଆପଣ ଦେଖୁଛନ୍ତି ଇଏ ହେଉଛି ସିଧା ଚିତ୍ର ମୋ ପଛପଟରେ ଦେଖୁଛନ୍ତି ଯେ ଯେଉଁ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଆସିଥିଲେ ଯେ ଡିଜି ସିଏ ମଧ୍ୟ ଆସିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ କୋର୍ଟ ପରିସରରେ ହାଜର କରାଯାଇଛି ଏବଂ ଏଉଠୁ ହିଁ ତାଙ୍କୁ କେଉଁ ଜେଲ୍କୁ ପଠାଯିବ ତାହା ନେଇକି ନିଷ୍ପତ୍ତି କରାଯିବ ବା କୋର୍ଟରେ ଜେଲ୍ ପଠାଇ ଦିଆଯିବ ବାଲେଶ୍ୱର କୋର୍ଟ ପରିସରରୁ କ୍ୟାନଭାସ ଜ୍ଞାନଞ୍ଜନ ଦାସ ସହିତ ପ୍ରକାଶ ମହାନ୍ତି ଅର୍ଗସ୍ ନ୍ୟୁଜ୍।